ये बापा ମୁଁ ଆଜି ସ୍କୁଲ ଯିବିନି। କଣ ପାଇଁ ଯିବୁନି? ଆଜି ବା ରାକ୍ଷୀ ପୂର୍ଣ୍ଣିମା। ଆଜି ସ୍କୁଲ ଗଲେ ସବୁ ଝିଅ ମୋଠି ରାକ୍ଷୀ ବାନ୍ଧି ଦେବେ। ମୁଁ ଯିବିନି। ତୁରନ୍ତ ସ୍କୁଲ ବାହାରେ। ବାହାରୁଛି। ସାହିତ୍ୟ ଦିଦି ଆରେ ଦିଦି ଆପଣ ସେ କଥା କଣ କି ଆଜି ସ୍କୁଲରେ କେହି ଛୁଆ ଆସିନଥିଲେ ତ ସେଥିପାଇଁ ମୁଁ ଘରକୁ ଯାଉଛି। ଓ ଆଚ୍ଛା ସ୍କୁଲରେ କେହି ଛୁଆ ଆସିନାହାନ୍ତି? ନା ନା ଆସିନାହାନ୍ତି। ଦିଦି ସ୍କୁଲ କୁ କୋଉ ଛୁଆ ଆସିନାହାନ୍ତି? ଆଜି ତ ରାକ୍ଷୀ ପୂର୍ଣ୍ଣିମା। ତମେ ମୋ ବାପା ଦେହରେ ରାକ୍ଷୀ ବାନ୍ଧୁନା? କଣ ପାଇଁ? ହଁ ସେମିତିରେ ବି ମୋର କେହି ଭାଇ ନାହାନ୍ତି। ରାକ୍ଷୀ ବାନ୍ଧି ଦେଲେ ଭଲ ହୁଅନ୍ତା। ହଁ ବାନ୍ଧି ଦିଅ ଭଲ ହବ। ମୁଁ ଆସିଛି।